नमस्कार, जिला परिक्रमा को स्वागत करुची मु मानसी। आसंतु नजर पकाइबा जिला खबर उपरे। पारादीप रे दिनकु दिन बढ़ी चलीची प्रदूषण, दूषित वायु और जल लोकमानक जीवन को अतिष्ठ करि पकाउची। एही समस्यार समाधान पाई पारादीप पोर्ट पक्षरु एक समाधान शिविर आयोजन करा दैथिला। एही शिविर रे मुख्य अतिथि भाबे बीसेन गुप्त जोग देथिबा बेले राज्य प्रदूषण बोर्ड आंचलिक अधिकारी समेत बंदर सचिव आलोचन रे मुख्य भूमिका ग्रहण करथिले। तेबे से आलोचन रे बस चलाचल और कारखाना रु निर्गत होथबा बर्ज्यवस्तु निष्कासन पई आवश्यक पदक्षेप नेबाकु परामर्श दिया जायथिला। पारादीप रु सुमन स्वाईं रिपोर्ट, ओडिसा मोबाइल टीवी। ପାରାଦୀପରେ ଦେବୀ ଦୁର୍ଗାଙ୍କର ନବମ ବିଗ୍ରହ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପାରାଦୀପ ପୋର୍ଟ ବଣିକ ସଂଘ ପକ୍ଷରୁ ଏହି ଉତ୍ସବ ଆୟୋଜନ କରାଯାଇଥିଲା। ଦୀର୍ଘ 7 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ପର୍ବର ପ୍ରଥମ ସନ୍ଧ୍ୟାରେ ପ୍ରବଚକ ଜିତୁ ଦାସଙ୍କ ଦ୍ୱାରା ପ୍ରବଚନ ଦିଆଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ଲୋକେ ସମାଗମ ହୋଇଥିଲେ। ଆଗାମୀ 6 ଦିନ ଧରି ସନ୍ଧ୍ୟା 6ଟାରୁ 10ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପାଲା ଆୟୋଜନ କରାଯିବ ବୋଲି ବଣିକ ସଂଘ ପକ୍ଷରୁ ପ୍ରକାଶ କରାଯାଇଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପରେ ଏବେ ବାର୍ଡ ଫ୍ଲୁର ଆତଙ୍କ, ଶହ ଶହ ସଂଖ୍ୟାରେ ମରୁଛନ୍ତି କାଉ ଓ କୁକୁଡ଼ା। ପାରାଦୀପରେ ଏବେ ଘାରିଛି ବାର୍ଡ ଫ୍ଲୁର ଭୟ। ଗତ କିଛି ଦିନ ହେବ ସ୍ଥାନୀୟ ଅଞ୍ଚଳରେ କାଉ ଓ କୁକୁଡ଼ା ମରୁଥିବାରୁ ଏହାର ରକ୍ତ ଭୋପାଳ ପଠାଇଥିଲା ପ୍ରଶାସନ, ଯେଉଁଥିରେ ବାର୍ଡ ଫ୍ଲୁ ଭୂତାଣୁ ଥିବା ଜଣାପଡ଼ିଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ରବିବାର ଠାରୁ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। ଆମର 10ଟା ଟିମ୍ ଏଠିକି ଆସିଛନ୍ତି। 2ଟା ଟିମ୍ ଆମର 1 କିଲୋମିଟର ରେଡିୟସ୍ ବାହାରେ କାମ କରୁଛନ୍ତି ସର୍ଭିଲାନ୍ସ ଜୋନ୍ରେ। ଏଠି 6ଟା ଟିମ୍ କାମ କରୁଛନ୍ତି। ତେଣୁ ଆମେ ଗତକାଲି ସନ୍ଧ୍ୟାରୁ କାମ ଆରମ୍ଭ କରିଛୁ, ଆଜି ମଧ୍ୟ କାମ ଷଣ୍ଢଗୁଦୀରେ ଷ୍ଟାର୍ଟ ଆରମ୍ଭ ହୋଇଛି। ଚଳିତ ବର୍ଷ ପ୍ରଥମ କରି ପାରାଦୀପରେ ଦେଖାଦେଇଛି ବାର୍ଡ ଫ୍ଲୁ ଆତଙ୍କ। ଏବେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପାରାଦୀପର ବିଭିନ୍ନ ସ୍ଥାନରେ କାଉ ମରୁଥିବା ବେଳେ ଷଣ୍ଢଗୁଜ ବସ୍ତି ଓ ନୂଆବଜାର ଅଞ୍ଚଳରେ କୁକୁଡ଼ା ମରୁଥିଲେ, ଯାହାର ରକ୍ତ ମଳ ଓ ଲାଳ ଭୋପାଳ ପଠାଇ ପରୀକ୍ଷା କରାଯାଇଥିଲା, ଯେଉଁଥିରୁ ଷଣ୍ଢକୁଦ ବସ୍ତି ଓ ନୂଆବଜାର ଅଞ୍ଚଳରେ ମରିଥିବା କାଉ ଓ କୁକୁଡ଼ା ଠାରୁ ବାର୍ଡ ଫ୍ଲୁର ଭୂତାଣୁ ଚିହ୍ନଟ କରାଯାଇଥିଲା। ତେଣୁ ରବିବାର ଠାରୁ ପାରାଦୀପରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। ଏହି କୁକୁଡ଼ା ମରା ଅଭିଯାନରେ ପାରାଦୀପ ପୌର ପରିଷଦ, ଜଗତସିଂହପୁର ଜିଲ୍ଲା ପ୍ରାଣୀଧନ ନିରୀକ୍ଷକଙ୍କ ସମେତ ପୋଲିସ ମଧ୍ୟ ସାମିଲ ରହିଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପରେ ଭାରତୀୟ ତଟରକ୍ଷା ବାହିନୀର 42ତମ ପ୍ରତିଷ୍ଠା ଦିବସ ପାଳିତ। ଏହି ଅବସରରେ ତଟରକ୍ଷୀ ବାହିନୀ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ ତଟରକ୍ଷୀ ବାହିନୀରେ ନୂଆ କରି ସାମିଲ ହୋଇଥିବା ଆଧୁନିକ ଜାହାଜ ସୁଜୟ ତା'ର ରଣକୌଶଳ ପ୍ରଦର୍ଶନ କରିଥିଲା। ଏହା ସହିତ ତଟରକ୍ଷୀ ବାହିନୀର ଯୁଦ୍ଧ ଜାହାଜ ଆଇସିଜି ରେଜା ସୁଲତାନା, ଅମୋଘ ସରୋଜିନୀ ନାଇଡୁ, ଡୁନିୟର ଏୟାରକ୍ରାଫ୍ଟ ଓ ହେଲିକପ୍ଟରର ଏହି ଯୁଦ୍ଧକୌଶଳ ପ୍ରଦର୍ଶନରେ ସାମିଲ ହୋଇଥିଲେ। ତଟରକ୍ଷୀ ବାହିନୀ ଜାହାଜଗୁଡ଼ିକ ଉପକୂଳ ସୁରକ୍ଷାରେ ନିୟୋଜିତ ହୋଇ କିଭଳି ଶତ୍ରୁପକ୍ଷଙ୍କୁ ମୁକାବିଲା କରୁଛି, ସମୁଦ୍ରରେ ପଶି ରହିଥିବା ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରୁଛି ଏବଂ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ଲୋକମାନଙ୍କୁ ଉଦ୍ଧାର କରିପାରେ ସେ ସମ୍ପର୍କରେ ସାଧାରଣ ଲୋକଙ୍କୁ ଜଣାଇବା ପାଇଁ ନିଜର ଏକ ରଣକୌଶଳ ପ୍ରଦର୍ଶନ କରିଥିଲେ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନିୟମ ରାଜ୍ୟର ଆଦେଶରେ ଚାଲିଛି ନିୟମଗିରି ପର୍ବ। ନିୟମଗିରି ପର୍ବତରେ ବାସ କରୁଥିବା ସମସ୍ତ ଅଧିବାସୀ ଏହି ଉତ୍ସବରେ ଯୋଗ ଦେଇଥିଲେ। ନିୟମଗିରିରେ ଡଙ୍ଗରିଆ କଳିମାନେ ବହୁ କାଳରୁ ବାସ କରିଆସୁଛନ୍ତି। ପ୍ରାକୃତିକ ପରିବେଶ ସହିତ ବେଶ ଜଡ଼ିତ ଏହି ଅଧିବାସୀମାନେ, ତେଣୁ ପ୍ରକୃତିକୁ ସମ୍ମାନ ଜଣାଇ ବିଭିନ୍ନ ସମୟରେ ଏମାନେ ପ୍ରକୃତିର ବିଭିନ୍ନ ପର୍ବପର୍ବାଣି ଆଉ ଉତ୍ସବକୁ ପାଳନ କରିଥାନ୍ତି। ଯେତେ ସବୁ ଡଙ୍ଗରିଆ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ ଏହି ପର୍ବକୁ ସେମାନେ ଆନ୍ତରିକତା ସହ ସେମାନେ ଉପସ୍ଥିତ ରହି ନିୟମଗିରି ରଜାଙ୍କ ଉତ୍ସବରେ ଉପସ୍ଥିତ ରହି ତାଙ୍କର ଆଉ ନିଜର ଭକ୍ତି ସେଇଟା ପ୍ରତିପାଦନ କରୁଛନ୍ତି। ସରକାର ପ୍ରକୃତରେ ଲୋକଙ୍କ ପାଇଁ ବିକାଶ କରୁନାହାନ୍ତି,
ସରକାର ଭବିଷ୍ୟତରେ ପୁଣି କମ୍ପାନୀମାନଙ୍କ ପାଇଁ ବଡ଼ ଲୋକଙ୍କ ପାଇଁ କରୁଛନ୍ତି। ଏଇଠି ତ ନିୟମଗିରିରେ ଲୋକେ ଠିକ୍ ନିଷ୍ପତ୍ତି କରିଦେଲେ ଏବଂ ତା ସୁପ୍ରିମକୋର୍ଟ ବି ଭାରତ ସରକାର ବି ତାକୁ ମାନିନେଲେ ଯେ ଏଠି ଖଣି ଖୋଳା ହେଇପାରିବ ନାହିଁ। ଲୋକେ ଯାହା ଚାହୁଁ ତା ହଉନି, ବଡ଼ ରାସ୍ତା ଯେତେ ପଇସା ଖର୍ଚ୍ଚ ହେଉଛି ସେ ପଇସାରେ ସବୁ ଗାଁକୁ ଲୋକଙ୍କ ଜରିଆରେ କମ୍ୟୁନିଟି ଜରିଆରେ ପ୍ରତି ଗାଁକୁ ଲୋକଙ୍କ ନେଇକରି ରାସ୍ତା ହେଇପାରିବ, ଲୋକେ ତାକୁ ଗ୍ରହଣ କରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଘଟଗାଁରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଘଟଗାଁ ବ୍ଲକ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ଶିକ୍ଷାମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠକ୍ରେ, କେନ୍ଦୁଝର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ନୃସିଂହଚରଣ ସ୍ୱାଇଁ, ଘଟଗାଁ ବ୍ଲକ ଚେୟାରମ୍ୟାନ ଦ୍ରୌପଦୀ ଦଣ୍ଡପାଠ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ନିଯୁକ୍ତି ମେଳାରେ ଅଂଶଗ୍ରହଣ କରିଥିଲେ। ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା, ବାଇକ୍କୁ ଧକ୍କା ଦେଲା କାର୍। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିବା ସହ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ଥାନା ଅନ୍ତର୍ଗତ ବଡ଼ବାରି ଛକ ନିକଟରେ ଏକ ବାଇକ୍କୁ ଧକ୍କା ଦେଇଛି କାର୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେବା ସହିତ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ବଡ଼ବାରି ଗ୍ରାମର ଗୀତାଞ୍ଜଳି ବିଶ୍ୱାଳ, ତାଙ୍କ ଝିଅ, ଜଣେ ସମ୍ପର୍କୀୟଙ୍କ ସହିତ ଏକ ମୋଟର ସାଇକେଲରେ ଯାଉଥିବା ସମୟରେ ଏକ କାର୍ ଧକ୍କା ଦେବାରୁ 3 ଜଣ ଛିଟକି ପଡ଼ିଥିଲେ। ତେବେ ଗୀତାଞ୍ଜଳିଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା, ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଆହତଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା। ଦୁର୍ଘଟଣା ଖବର ଶୁଣି ସ୍ଥାନୀୟ ଲୋକମାନେ ମୃତକ ଗୀତାଞ୍ଜଳିର ପରିବାରକୁ କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ତେବେ ଲୋକମାନଙ୍କୁ ବୁଝାସୁଝା କରି ରାସ୍ତାରୋକ ହଟାଇଛି। ଖୋର୍ଦ୍ଧାରୁ ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଜିଲ୍ଲା ପରିକ୍ରମା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ ଟିଭି .com। ନମସ୍କାର।